ସେତେବେଳ କଥା ତ କଣ କହିବି, ଏବେ ବି ଲୋକମାନଙ୍କର ବିଶ୍ୱାସ ନାହିଁ। ଏ ରାମଙ୍କର ଧର୍ମପୀଠ ଆଉ ବୃଦ୍ଧାମାନଙ୍କ ସେବା ଏ ଲୋକଙ୍କ ଆଖିରେ ଯାଉନି। ଧମକ ଆସେ, ଏମିତି ନ୍ୟୁଜ୍ ମିଡ଼ିଆରେ କାହାକୁ କହିଦେବା, ସତ କଥାଟା ସାମ୍ନାକୁ ଆଣିବା, ନେତା ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ କି ଯେକୌଣସି ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କୁ ସତ କଥା ଖୋଲିଦେବା, ଏଗୁଡ଼ାକ କହିଲା ଫଳରେ ମୋତେ ବହୁତ ଧମକ ଆସେ। ମୁଁ କିନ୍ନର ବୋଲି ଲୋକମାନେ ମୋତେ ବହୁତ ଘୃଣା କରନ୍ତି। ମୁଁ ଯାଇଥିଲି ଖାଇବା ପାଇଁ, ମୋତେ ସେଠି ଉଠେଇ ଦେଇଥିଲେ, କହିଲେ ପଛରେ ଲୋକ ଖାଇସାରନ୍ତୁ ଖାଇବ। ବେଶୀ ବାଧେ ମୁଁ କିନ୍ନର ବୋଲି, ଆମେ ଗରିବ ବୋଲି। ଏ ବଡ଼ ଲୋକିଆ ଯେତେବେଳେ ଭୋଜି କରନ୍ତି ବା ମନ୍ଦିର ପ୍ରତିଷ୍ଠା କରନ୍ତି, ମୋତେ ଖାଇବାକୁ ଡାକନ୍ତିନି। ଭୋଜି ପ୍ରସାଦ ଟିକେ ଦେଲା ବେଳକୁ ମୋତେ ମୁହଁ ମୋଡ଼ନ୍ତି। ଯେଉଁ ଲୋକମାନେ ମୋତେ ଘୃଣା କରନ୍ତି, ପାଖରେ ବସାନ୍ତିନି, ମୁଁ ସେଇମାନଙ୍କୁ ଆଣିକି ଠେଇକି ସମ୍ମାନ ଦେଇ କର୍ତ୍ତବ୍ୟ କରିବି ଆଉ ରାମଙ୍କ ପ୍ରସାଦ ଖୁଆଇବି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ କାକଟପୁରର ପଥରପକା ଗାଁରେ। ସାଧାରଣତଃ ଆମ ସମାଜରେ କିନ୍ନରମାନଙ୍କୁ ନେଇ ଅନେକ ପ୍ରକାରର ଧାରଣା ରହିଥାଏ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହ ଭେଟ କରାଇବୁ ଯିଏ ଏହିସବୁ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି। ସେ କେବଳ ନିଜ ପାଇଁ ବଞ୍ଚନ୍ତି ନାହିଁ, ଏ ସମାଜରେ ଅବହେଳିତ ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ବୃଦ୍ଧାଶ୍ରମ ସହିତ ଭକ୍ତିର ଏକ ପବିତ୍ର ସ୍ଥଳ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଆଜି ଆମ ସହ ଅଛନ୍ତି ଏହି ମହାନ କାର୍ଯ୍ୟର ମୁଖ୍ୟ କର୍ଣ୍ଣଧାର ବା ଆପଣଙ୍କର ଅତି ପରିଚିତ ଚିନୁ ମିଶ୍ର, ଯାହାଙ୍କୁ ଚିନୁ କିନ୍ନର ନାମରେ ସମସ୍ତେ ଜାଣନ୍ତି। ନମସ୍କାର। ନମସ୍କାର। ଆପଣଙ୍କୁ ତଥ୍ୟ ଟିକା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ବି ସାରା ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି ତଥ୍ୟ ଟିକା ଚ୍ୟାନେଲକୁ। ଆପଣମାନ ସମସ୍ତଙ୍କ ପାଇଁ ଆଶୀର୍ବାଦ କୁହନ୍ତୁ। ଚିନୁ ମିଶ୍ର। ଆଜ୍ଞା। ଗୋଟେ ଏମିତି ନା ଅନେକ ଜାଗାରେ ଆପଣ ଭାଇରାଲ ବି ହେଇପାରିଛନ୍ତି, କିନ୍ତୁ ଏଇ ନାଁ ପଛରେ ବି ଅନେକ ସଂଘର୍ଷ ବି ଆମେ ଶୁଣିବାକୁ ମିଳିଛି କି ଅନେକ ସଂଘର୍ଷ ବି କରିଛନ୍ତି ଛୋଟବେଳୁ ଆଜି ପର୍ଯ୍ୟନ୍ତ। ଏଇ ଯାତ୍ରା, ଏତେ ବଡ଼ ରାମ ମନ୍ଦିର ବନେଇବା ପଛର ଯାତ୍ରା, ଆ ପଛରେ ଆପଣ କଣ କହିବେ? ଓଡ଼ିଶାବାସୀ ସମସ୍ତେ ନମସ୍କାର। ମୁଁ ଚିନୁ, ପଥରପକା ରାମ ମନ୍ଦିର, କାକଟପୁର, ପୁରୀ ଜିଲ୍ଲାରୁ। ଆପଣଙ୍କ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା, ଆପଣ ତ ମୋ ପରିବାର, ମୋ ପରିବାର ପାଇଁ ଭଗବାନ ଖୁସିରେ ଆଶୀର୍ବାଦ ଦିଅନ୍ତୁ। ଓଡ଼ିଶାବାସୀଙ୍କର ସମସ୍ତଙ୍କର ଶୁଭକାମନା, ମଙ୍ଗଳମୟ ହଉ। ମୁଁ କଣ କହିବି ମୋ ବିଷୟରେ? ପରିବାର କହିଲେ ଓଡ଼ିଶା ହିଁ ମୋତେ ବୁଝାଏ, ଆଉ ଦୁଃଖ କହିଲେ ସ୍ନେହ ଶ୍ରଦ୍ଧା ଭକ୍ତି ଭାବନା ଆଉ ସମସ୍ତଙ୍କ ସେବା କରିବା, ଏଇ ମୋ ଦୁଃଖ। ଆଉ ସୁଖ ପାଇଁ କେବେ ଆଶା କରେନି, ସବୁବେଳେ କର୍ମ ପଛରେ ମୁଁ ଧାଏଁ, ବିଶ୍ୱାସ କରେ, ଆଉ ବିଶ୍ୱାସ ଦ୍ୱାରା ଭକ୍ତିରେ ବି ମୁଁ ନିଜେ ବିଭୋର ହେଇଯାଏ। ଛୋଟବେଳରୁ ନେଇ ଆଜି ପର୍ଯ୍ୟନ୍ତ ଏଇ ଏତେ ବଡ଼ ରାମ ମନ୍ଦିର ଗଢ଼ିବା ପର୍ଯ୍ୟନ୍ତ ଏଇ ଯୋଉ ସଂଘର୍ଷ, ଆପଣଙ୍କର ଏ ସଂଘର୍ଷ କାହାଣୀ ବିଷୟରେ କଣ କହିବେ? ଛୋଟବେଳୁ ଗୋଟେ ଝୁମ୍ପୁଡ଼ି ଘର, ଜନ୍ମ ହବା କୁଆଁ କୁଆଁ ଡାକ, କବାଟ ଝରକା ନଥିବା ସେ ଝୁମ୍ପୁଡ଼ି ଘରେ ବଢ଼ିବା, ଆଉ ଗରିବ କୁଡ଼ିଆ କହିଲେ ମୋ ଜୀବନ। ସେ ଜୀବନ ଭିତରୁ କଷ୍ଟ କରି ସଂଘର୍ଷ କରି ଆଗକୁ ଉଠିବା, ଭଲ ଘର ଖଣ୍ଡେ ପାଇବା ଏପର୍ଯ୍ୟନ୍ତ ଆମେ ଦେଖିନୁ। କିନ୍ତୁ ଦୁଃଖ କଷ୍ଟରେ ଯେତେବେଳେ ବଡ଼ ହେଇଛି, ମୁଁ ଜାଣିଛି ମୁଁ କଣ ବୋଲିକିରି। ମୋ ପରିଚୟଟା ଯେତେବେଳେ ସମାଜ ମୋତେ ଘୃଣା କରିଛି, ସେ ସମାଜ ଭିତରେ ମୋ ପରିବାର ଅଛି, ସେ ପରିବାର ଯେତେବେଳେ ମୋତେ ବାହାର କରିଦେଇଛି, ସେଠି ମୋ ଜୀବନ ଆରମ୍ଭ ହେଇଯାଇଛି ସଂଘର୍ଷ। ଏଇ ତ ଜୀବନ ଆଜ୍ଞା। ଏହି ମନ୍ଦିର ନିର୍ମାଣ କରିବାର ପ୍ରେରଣା ଆପଣଙ୍କୁ କେଉଁଠାରୁ ମିଳିଥିଲା? ଆକ୍ଚୁଆଲି ଆମ ଗାଁରେ ବହୁତ ମନ୍ଦିର, ଆଧ୍ୟାତ୍ମିକ ଲୋକ, ଆମ ଗାଁ ବହୁତ ସୁନ୍ଦର ସୁନ୍ଦର ସୁନ୍ଦର, ଏଠି ଆଧ୍ୟାତ୍ମିକ ପରିକ୍ରମାର ମନ୍ଦିର ସବୁ, ବଢ଼ିଆ ବଢ଼ିଆ ଲୋକ ବି ଅଛନ୍ତି। କିନ୍ତୁ ମୁଁ କିନ୍ନର ବୋଲି ଲୋକମାନେ ମୋତେ ବହୁତ ଘୃଣା କରନ୍ତି। ଆଉ ଆମ ଗାଁରେ ଏଠି ହନୁମାନ ମନ୍ଦିର ଅଛି, ବହୁତ ବହୁତ ମନ୍ଦିର ଅଛି, କିନ୍ତୁ ମନ୍ଦିର ଯେତେବେଳେ ମହୋତ୍ସବ କରାଯାଏ ଆଉ ସେଦିନ ପୂଜା କରାଯାଏ, ମୋତେ ପ୍ରାୟ ଲୋକ ଖୋଜନ୍ତିନି। ଆଉ ଯଦି ବା ଖୋଜିଥିଲେ, ଥରେ ଡାକିଥିଲେ, ମୁଁ ଯାଇଥିଲି ଖାଇବା ପାଇଁ, ମୋତେ ସେଠି ଉଠେଇ ଦେଇଥିଲେ, କହିଲେ ପଛରେ ଲୋକ ଖାଇସାରନ୍ତୁ ଖାଇବ। ଖୁସି ଲାଗିଲା ଥିଲା, କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ବି ସେମାନେ ମୋତେ ଖାଇବା ପାଇଁ କହିନଥିଲେ। ଆଉ ଗୋଟେ ଜାଗାରେ ମୁଁ ଏ ମାନେ କିଛି 5 ବର୍ଷ ତଳେ ମୁଁ ଜଣକୁ ପଠେଇଥିଲି, ଠାକୁରଙ୍କଠୁ ଟିକେ ପ୍ରସାଦ ନେଇ ଆସ, ଶେଷ ସରିଲାଣି। ସେମାନେ କହିଲେ ପ୍ରସାଦ ସରିଗଲାଣି, ଆଉ ତମର ଯଦି ପ୍ରସାଦ ଦେବାକୁ ଖାଇବାକୁ ଚାହୁଁଛ ଆଗରେ ଆସି ଠିଆ ହଉନ, ଏମିତି କହିଲେ। ମୋତେ ବାଧେ, କିନ୍ତୁ ବେଶୀ ବାଧେ ମୁଁ କିନ୍ନର ବୋଲି, ଆମେ ଗରିବ ବୋଲି। ଏ ବଡ଼ ଲୋକିଆ ଯେତେବେଳେ ଭୋଜି କରନ୍ତି ବା ମନ୍ଦିର ପ୍ରତିଷ୍ଠା କରନ୍ତି, ମୋତେ ଖାଇବାକୁ ଡାକନ୍ତିନି। ଭୋଜି ପ୍ରସାଦ ଟିକେ ଦେଲା ବେଳକୁ ମୋତେ ମୁହଁ ମୋଡ଼ନ୍ତି। ସେଥିପାଇଁ ମୁଁ କହେ, ମୁଁ ଗରିବ ହେଇପାରେ, କିନ୍ନର ହେଇପାରେ, ଭିକାରୀ ହେଇପାରେ, ମଣିଷଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଭଲ କାମ କରିବା। ଯେଉଁ ଲୋକମାନେ ମୋତେ ଘୃଣା କରନ୍ତି, ପାଖରେ ବସାନ୍ତିନି, ବସେଇ ଦେବାକୁ ମାନେ ଗୋଟେ ଆସ୍ଥାନ ବି ଦିଅନ୍ତିନି କି ପ୍ରସାଦ ଟିକେ ଦିଅନ୍ତିନି, ମୁଁ ସେଇମାନଙ୍କୁ ଆଣିକି ଠେଇକି ସମ୍ମାନ ଦେଇ କର୍ତ୍ତବ୍ୟ କରିବି ଆଉ ରାମଙ୍କ ପ୍ରସାଦ ଖୁଆଇବି। ବୃଦ୍ଧାଶ୍ରମ କରିବା ପାଇଁ ଆପଣ କାହିଁକି ମନ ବଳେଇଲେ? କିଛି ବିଶେଷ ଘଟଣା ଆପଣଙ୍କ ମନକୁ ଏମିତି ପ୍ରଭାବିତ କରିଥିଲା କି? କାହିଁକି ନା ମୁଁ ଯେତେବେଳେ ଟ୍ରେନ ଯାଏ, ଭୁବନେଶ୍ୱର ଉଠେ ବ୍ରହ୍ମପୁର ପର୍ଯ୍ୟନ୍ତ, ସେଇ ସମୟରେ ଦେଖେ ବହୁତ ବଡ଼ ବଡ଼ ଘର ପୁଅ କାରରେ ଆଣିକିରି ତାଙ୍କ ବାପା ମାଆକୁ ଷ୍ଟେସନ ପାଖାପାଖି ଛାଡ଼ି ଦେଇ ଯାଆନ୍ତି। ଆଉ ମୁଁ ସେଇ ସମୟରେ ଗଲାବେଳେ ତାଙ୍କୁ ଦେଖେ, ତାଙ୍କ ଆଖିର ଲୁହ ମୁଁ ପୋଛେ ଆଉ ପଚାରେ। ମୁଁ କହେ, "ଅଙ୍କଲ ଆଉ ଆଣ୍ଟି, ଆପଣଙ୍କର କ'ଣ ହେଇଛି? କାହିଁ କାନ୍ଦୁଛନ୍ତି?" ନା, "ମା, କ'ଣ କହିବି, ମୁଁ ଏଇଠି ଯୋଉ ବସିନି, ଏଠି 3 ଦିନ ହେଲାଣି ବସିଲାଣି, କିଛି ଖାଇନି। ମୋ ପୁଅ, ମୋ ବୋହୂ ଆଣି କାରରେ ଆଣିକିରି ଏଠି ଛାଡ଼ି ଦେଇ ଗଲେ। ମୋର ସବୁ ଅଛି, ସବୁ ଥିଲା, ହେଲେ ଆମେ ବୁଢା ହେଇଗଲୁ, ଚାଲି ପାରୁନୁ ବୋଲି, ସେବା କରିବାକୁ ପଡିବ ବୋଲି ମୋ ପୁଅ ବୋହୂ ଘରୁ ବାହାର କରିଦେଲେ। ଆଉ ବିଶେଷ କରି ମୋ ବାପା ବି 7 ବର୍ଷ ବେଡରେ ପଡିଛନ୍ତି, ମୁଁ ତାଙ୍କ ସେବା କରିଛି। ସେ ବି କହିଛନ୍ତି, ତୁ ଯେତେ ଯାହା କର, ମନ୍ଦିର କର କି ଯାହା କର, ବୃଦ୍ଧାମାନଙ୍କ ସେବା କରିବୁ। ସହାୟ ବାପା ମା ସମସ୍ତେ ମୋ ପାଇଁ। ସେମାନେ, ସେମାନଙ୍କ ସେବା କରିବା ପାଇଁ ମୋ ଜନ୍ମ, ମୃତ୍ୟୁ ପର୍ଯ୍ୟନ୍ତ ବି। ଆଉ ମୁଁ ମରିଗଲା ପରେ ଓଡ଼ିଶାବାସୀ ସମସ୍ତେ ଶୁଣୁଥିବେ, ବାପା ମାଙ୍କୁ କେବେ ଦୂରେଇ ଦେବେନି କି ବାପା ମାଙ୍କୁ କେବେ ଘୃଣା କରିବେନି। ତାଙ୍କ ସେବା ହିଁ ଆମ ଜୀବନ।" ଜୀବନର ଏମିତି କେଉଁ ମୋଡ଼ ଥିଲା ଯେଉଁଠି ଆପଣ ଜାଣିଲେ କି ନାଇଁ, ମତେ ମାଗିବା ବଦଳରେ କିଛି ସମାଜକୁ ଶିଖେଇବା ଆବଶ୍ୟକ, ଆଉ ଆପଣ ଏମିତି ଗୋଟେ ସମାଜ ସେବାକୁ ନିଜର ବ୍ରତ ବୋଲି ମାନି ନେଲେ? ମତେ ବେଶୀ ଦୁଃଖ ଲାଗେ, ଘରୁ ବାହାର କରିଦେଇଥିଲେ ଦୁଃଖ ନାହିଁ କି କିଏ ଘୃଣା କଲା ଦୁଃଖ ନାହିଁ। ବେଶୀ ଦୁଃଖ ଲାଗେ, ମୁଁ ଟ୍ରେନରେ ଯାଉଥାଏ ଆଉ ଯେମିତି ଯାଇକିରି ମୁଁ କେଶପୁର ଗୋଟେ ଷ୍ଟେସନ ଅଛି, ସେଠି ଗାଡ଼ି ରଖିଦେଲା। ସେଠି ମୁଁ ଓହ୍ଲେଇଛି। ଚାରି ପାଞ୍ଚ ଜଣ ସାଙ୍ଗ ଆମେ ଥିଲୁ। ସେ ସାଙ୍ଗ ଭିତରୁ ସମସ୍ତଙ୍କ ପାଖରେ, କିନ୍ନରଙ୍କ ପାଖରେ ଯାହାହେଲେ 500, 1000 ପଇସା ଥାଏ, ଭଲ ମୋବାଇଲ ବି ଥାଏ। ସେଠି ତିନିଟା ଗୁଣ୍ଡା ଆସିଲେ ଗୋଟେ କାର ଆଣିକିରି, ମତେ ଗନ୍ ଲଗେଇଲେ ଆଉ ମୋ ସାଙ୍ଗକୁ ଜବରଦସ୍ତ ମାଡ଼ ମରାମରି କଲେ। ମରାମରି କଲାରୁ ମୁଁ ଟିକେ, ମୁଁ ଭାବିଲି ସେଇଟା ଖେଳଣା ଗନ୍। ମୁଁ ସେ ସାଙ୍ଗକୁ ମାରିବାଟା ଦେଖିକିରି ମୁଁ କ'ଣ କଲି, ତାକୁ ଠାରୁ ଛଡ଼ା ଛଡ଼ି କଲି, ମୋ ସାଙ୍ଗକୁ ଛାଡ଼ି ଦିଅ। ସେମାନେ ମତେ ଜବରଦସ୍ତି ଉଠେଇ ନେଇଗଲେ, ଗୋଟେ ଜଙ୍ଗଲ ଭିତରକୁ ନେଇଗଲେ। ସେଠି ରହି ମତେ 3 ଦିନ ବହୁତ କଣ୍ଟାରେ ଫୋଡ଼ିଲେ ମୋ ଦେହକୁ, ବ୍ଲଡ ବାହାରୁଥାଏ। କହୁଥାନ୍ତି, "ତୋ ଗୁରୁକୁ ଫୋନ କର, କୋଟିଏ ଟଙ୍କା ପଠେଇଲେ ତୋତେ ଛାଡ଼ିବୁ, ଆଉ ତୋ କିଡନୀ କାଟିବୁ, ତୋ କିଡନୀ ନବୁ, ଆଉ ତୋତେ ମାରିବୁ, ଏଇଠି ତୋତେ ଯୋଉ ପାହାଡ଼ର ତଳେ ଫୋପାଡ଼ି ଦେବୁ।" ସେତେବେଳେ ମୁଁ ସେତେ ବହୁତ ବଜରଙ୍ଗୀ ଡାକୁଥାଏ ଆଉ ସାଇବାବାଙ୍କୁ ଭଲ ପାଏ, ସାଇବାବାଙ୍କୁ ଡାକୁଥାଏ, "ପ୍ରଭୁ, ମତେ ରକ୍ଷା କର।" ଏତେ କଷ୍ଟ, ମୋବାଇଲ ନେଲେ, ଟଙ୍କା ନେଲେ, ମାଡ଼ ମରେଇଲେ। ସେତେବେଳେ ମୁଁ କାହା ପାଖ ନମ୍ବର ବି, ଗୁରୁମାନଙ୍କ ନମ୍ବର ଜାଣିନଥାଏ କି ମୀରା ମା କି ସୁଇଟି ମା କି ସାଧନା ମା, ଏମାନେ କାହା ନମ୍ବର ହବ, କିନ୍ନର ଗୁରୁମାନଙ୍କ, ଭଗବାନଙ୍କ ନମ୍ବର ମୋ ନଥାଏ ମୋ ପାଖରେ। କିନ୍ତୁ ମୁଁ ନୂଆ ନୂଆ, କଣ୍ଟାରେ ଫୋଡୁଥାନ୍ତି, ବ୍ଲଡ ବାହାରୁଥାଏ, ସେ ରକ୍ତକୁ ଦେଖାଉଥାନ୍ତି, ଭିଡିଓ କରୁଥାନ୍ତି, କହୁଥାନ୍ତି, "ପଠା, କହ, ସେମାନଙ୍କ ପାଖକୁ ପଇସା ଆସିଲେ ତତେ ଛାଡ଼ିବୁ।" ଆଜ୍ଞା, ଗୋଟେ ଛୋଟ କିନ୍ନର, ଭିକାରୀ ଯିଏ ନୂଆ ଯାଇଥାଏ, କାହା ନମ୍ବର ଜାଣିନଥାଏ। ସେମାନେ ବୁଝୁନଥାନ୍ତି ବି ମୋ ଦୁଃଖ। ମୁଁ କେତେ ଗରିବ କୁଡ଼ିଆରୁ ଯାଇଛି। ଘରେ ମୋ ବୁଢା ବାପା, ରୋଗିଣା ବାପା, ଭଙ୍ଗା ଘର, ଏତେ କଷ୍ଟରେ ମୁଁ ଅଛି। ସେମାନେ ବୁଝୁନଥାନ୍ତି। ସେମାନଙ୍କ ପାଟିରେ ଖାଲି ପଇସାର ନିଶା ଲାଗିଥାଏ ଆଉ ମଦ ପିଉଥାନ୍ତି ଆଉ ସେଠି ମୋ ଉପରେ ବହୁତ ଅତ୍ୟାଚାର କରୁଥାନ୍ତି। ମୁଁ ଭାବେ, ଏମିତି ମୋ ଯୋଉ ଦୁଃଖ ପିଲାଦିନରୁ ଆଉ ଏ କିନ୍ନର ଜୀବନରେ ଯେତିକି ଆସିଛି, କାହା ଜୀବନରେ ନ ଆସୁ, ଏମିତି ଦୁଃଖ କେହି ନ ପାଆନ୍ତୁ। ଏଠି ମତେ ବହୁତ କଷ୍ଟ ହୁଏ। ଆପଣ ଥରେ ଚିନ୍ତା କରନ୍ତୁ ଓଡ଼ିଶାବାସୀ, ମନ୍ଦିର ହଉ ଆଉ ଧର୍ମପୀଠର ବାପା ମାଙ୍କ ସେବା ହଉ, ଏ ସେବା କରିବା ଫଳରେ କାହା ବେଡରେ ଶୋଇକିରି ଦେହ ବିକିବା, ଏଇଟା କ'ଣ ମଣିଷ ପଣିଆ ଆଉ ଗୋଟେ ମଣିଷର ଏତିକ ବ୍ୟକ୍ତିତ୍ୱ? ଆପଣମାନେ ଥରେ ହିସାବର ଆଉ କମେଣ୍ଟ ବକ୍ସରେ ଲେଖିବେ। ଏଗୁଡ଼ାକ ଏଇ ସମାଜକୁ ମୁଁ ଏଥିପାଇଁ ଘୃଣା କରେ। ଏ ସମାଜର ଯାହା ପାଖରେ ବେଶୀ ପଇସା ଅଛି, ସେମାନେ ବେଶୀ ନାରୀ ପିଛରେ ପଡ଼ନ୍ତି। ବାପା ମାଙ୍କ ସ୍ନେହ ଶ୍ରଦ୍ଧା, ତାଙ୍କ ସେବା ପଛରେ ପଡ଼ନ୍ତିନି ଆଉ ଭଗବାନଙ୍କ ସେବା ପଛରେ କି ଭଗବାନଙ୍କ ପାଇଁ ଆରାଧନା ପଛରେ ପଡ଼ନ୍ତିନି। ଏ ବେଶୀ ପଡ଼ନ୍ତି ଶରୀର, ରୂପ, ଯୌବନ। କେତେ ଦିନ ଏ ଯୌବନ ରହିବ? କେତେ ଦିନ ଆପଣଙ୍କ ଟଙ୍କା ରହିବ? ଏ ଗର୍ବ ସବୁ ଧୂଳିସାତ ହେଇଯିବ। ମତେ ଏ କର୍ମ, ଏଇ ମନ୍ଦିର ଏଠି ପହଞ୍ଚିବା ପାଇଁ, କିଛି କର୍ମ କରିବା ପାଇଁ, ଓଡ଼ିଶାବାସୀ ଆପଣମାନେ କହିବେ, ସେବା ତ ଯୋଉ କର୍ମ ସହିତ ସେବା ଯୋଡ଼ି ରହିଛି, ସେଇଟାକୁ ପୁଣ୍ୟ କୁହାଯାଏ। ଆଉ ଯୋଉ କର୍ମରେ ଧର୍ମ ଯୋଡ଼ି ହେଇଛି, ସେଇଟା ପୂଜା କୁହାଯାଏ। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଜୟ ସୀତାରାମ। ମୁଁ ଓଡ଼ିଶାବାସୀଙ୍କୁ ବହୁତ ଥର ଭିଡ଼ିଓ ମାଧ୍ୟମରେ କହିଛି କିମ୍ବା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ହଉ, ମୁଁ କହିବାକୁ ଚାହେଁ, ଓଡ଼ିଶାବାସୀ, ବଡ଼ପଣ୍ଡା, ସେଲିବ୍ରିଟି, ଜଲିଉଡ଼, ଯାତ୍ରା ଜଗତର ସବୁ କଳାକାର ହଉ, ବଡ଼ ଲୋକ, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ହାତ ଯୋଡୁଛି ଆପଣଙ୍କ ପାଖରେ। ମୁଁ ଛୋଟ ନୁହେଁ। ଆପଣଙ୍କ ପାଖରେ ହୃଦୟ ଜିତିଲା ଭଳି ମୁଁ ଆପଣଙ୍କ ପରିବାରର, ଆପଣ ମୋ ପରିବାର। ଭିକ ମାଗି କହୁଛି, ମନ୍ଦିର ପୂରଣ ପାଇଁ ସିମେଣ୍ଟ, ବାଲି, ଇଟା କିମ୍ବା ବୃଦ୍ଧମାନଙ୍କ ଖାଇବାକୁ ପାଇଁ ଆପଣଙ୍କ ହୃଦୟରେ ଯଦି ଭଲ ପାଇବା ଥାଏ, ହିନ୍ଦୁ ସନାତନୀ ହୁଅନ୍ତୁ କି ଖ୍ରୀଷ୍ଟିଆନ ମୁସଲମାନ ହୁଅନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ଯଦି କିଛି ଅନାଥ ଛୁଆଙ୍କୁ ଭଲରେ ରଖିବା, ମେଡିକାଲ କରିବା କି ଗରିବ ପିଲାଙ୍କୁ ପାଠ ପଢ଼େଇବା କିମ୍ବା ଏ ରାମ ମନ୍ଦିର ପୂର୍ଣ୍ଣ କରିବା ପାଇଁ ଯଦି ଆପଣଙ୍କ ହୃଦୟରେ କିଛି ଧର୍ମ ଥାଏ, ମୋ ନମ୍ବର ଆପଣଙ୍କୁ ତଳେ ଦେଇଛି। ଆଉ ଗୋଟେ ନମ୍ବର ବି କହୁଛି, 8658290065। ଏ ନମ୍ବରରେ ଫୋନ ପେ ଅଛି, ଯୋଗାଯୋଗ କରିପାରିବେ। ଏଠି ଡାଇରେକ୍ଟ ଆସି ମନ୍ଦିର ସହିତ ଆପଣ ସାହାଯ୍ୟ କରିପାରିବେ। ଏ ମୋ ମନ୍ଦିର ନୁହଁ, ଏ ରାମ ମନ୍ଦିର, ଏ ଧର୍ମସ୍ଥାନ ସାରା ଓଡ଼ିଶାର। ଜୟ ସୀତାରାମ।